କଳାହାଣ୍ଡି ଜିଲ୍ଲା ନର୍ଲା ରୋଡ୍ ଜୟଦୁର୍ଗା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସନ୍ତୋଷ କର ଜାତୀୟ ଶିକ୍ଷକ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆସନ୍ତା ସେପ୍ଟେମ୍ବର 5 ଗୁରୁଦିବସ ଅବସରରେ ନୂଆଦିଲ୍ଲୀରେ ଶ୍ରୀକରଙ୍କୁ ରୌପ୍ୟ ପଦକ ସହ ନଗଦ 50,000 ସହ ମାନପତ୍ର ଦେଇ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ସହ ବିଜ୍ଞାନ ଉପକରଣ ପ୍ରସ୍ତୁତି ସମାଜରେ ବିଜ୍ଞାନର ଭୂମିକା ପାଇଁ ଶ୍ରୀକରଙ୍କ ଯଥେଷ୍ଟ ଭୂମିକା ରହିଛି। ପୂର୍ବରୁ ମଧ୍ୟ ସନ୍ତୋଷ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ରାଜ୍ୟ ଶିକ୍ଷା ପୁରସ୍କାର ଭଳି ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଶିକ୍ଷକ ଶ୍ରୀକର କଳାହାଣ୍ଡି ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏହି ସଫଳତା ପାଇଁ ସେ ତାଙ୍କ ପରିବାର ସଦସ୍ୟ, ଶିକ୍ଷାଗୁରୁ, ଶୁଭେଚ୍ଛୁ ଏବଂ ତାଙ୍କ ଅତିପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଶ୍ରେୟ ଦେଇଛନ୍ତି। ନର୍ଲା ବ୍ଲକ ତୁଳା ଗାଁର ସ୍ୱର୍ଗତ ଗଙ୍ଗାଧର ଏବଂ ଶ୍ରୀମତୀ ସ୍ନେହଲତା କରଙ୍କ ସୁପୁତ୍ର ସନ୍ତୋଷ କର ଜାତୀୟ ଶିକ୍ଷକ ପୁରସ୍କାର ପାଇବା ପାଇଁ ମନୋନୀତ ହେବା ପରେ ତାଙ୍କ ନିକଟକୁ ଜିଲ୍ଲା ବ୍ରାହ୍ମଣ ସମାଜ ଏବଂ ଅନେକ ଶୁଭେଚ୍ଛୁଙ୍କ ନିକଟରୁ ଶୁଭେଚ୍ଛାର ସୁଅ ଛୁଟିଛି। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୁଶଳ ପ୍ରବାହ। ଯେତେବେଳେ 2024 ମସିହାରେ ଜାତୀୟ ଶିକ୍ଷା ପୁରସ୍କାର ବା ତାହା ଆଗରୁ ରାଷ୍ଟ୍ରପତି ପୁରସ୍କାର ନାମରେ ନାମିତ ଥିଲା, ସେ ପୁରସ୍କାର ପାଇଁ ମୁଁ ମୋର ନାମାଙ୍କନ ଦାଖଲ କଲି। ସେହି ସମୟରେ ମୋର ସବୁ ଯେଉଁ ଦସ୍ତାବିଜ ସବୁ ଉପସ୍ଥାପନ କଲି, ତ ତା ପଛରେ ଯେଉଁ ସଫଳତା ପଛରେ ମୋର ପିତାମାତା, ପରିବାରର ସମସ୍ତ ସଦସ୍ୟ ଏବଂ ବିଦ୍ୟାଳୟର ଯେଉଁ ଶିକ୍ଷକ ଶିକ୍ଷୟତ୍ରୀ ଯେଉଁମାନେ ମୋତେ ପାଠ ପଢ଼ାଇଥିଲେ, ତାପରେ ସମସ୍ତ ସମାଜରେ ଯେଉଁମାନେ ମୋର ଶୁଭଚିନ୍ତକ ମାନେ ଅଛନ୍ତି, ଯେଉଁମାନେ କି ପ୍ରତ୍ୟେକ କ୍ଷଣରେ ମୋର ଯେଉଁ ପ୍ରତ୍ୟେକ ସଫଳତା ହଉ କିମ୍ବା ବିଫଳତା ହଉ ସେ ସମୟରେ ଠିଆ ହୋଇ ମୋତେ ଉପଦେଶ ଦେଉଥିଲେ, ସେମାନଙ୍କୁ ଏହି ଶ୍ରେୟଟି ଯିବ। ଆଉ ସବୁଠାରୁ ଅଧିକା ଶ୍ରେୟ ଯିବ ମୋ ସ୍କୁଲର ଛାତ୍ରଛାତ୍ରୀମାନେ ଯେଉଁମାନଙ୍କୁ ମୁଁ ପାଠ ପଢ଼ାଇ ଆଜି ଏଭଳି ଗୋଟିଏ ସଫଳତା ପାଇବାରେ ମୁଁ ହକ୍ଦାର ହେଇଛି।